ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସିଲା ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ। କ'ଣ କହୁଛି ପୋଷ୍ଟମର୍ଟମ୍ ରିପୋର୍ଟ, କ'ଣ କହିଛନ୍ତି ଡାକ୍ତର, କ'ଣ ରିପୋର୍ଟରେ ଲେଖା ଅଛି, କାରଣ ସୌମ୍ୟଙ୍କ ପରିବାରକୁ ଦିଆଯାଇଛି ପୋଷ୍ଟମର୍ଟମ୍ ରିପୋର୍ଟ। କଟକ ମର୍କତନଗର ଥାନାରୁ ପୋଷ୍ଟମର୍ଟମ୍ ରିପୋର୍ଟ ନେଲେ ପରିବାର। ସୌମ୍ୟଙ୍କ ଶରୀର 95% ପୋଡ଼ିଯାଇଥିବାରୁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପାକସ୍ଥଳୀ ଖାଲି ଥିବା ଓ ସେଥିରୁ କୌଣସି ଦୁର୍ଗନ୍ଧ ନଥିବା ଉଲ୍ଲେଖ ରହିଛି। ପୋଷ୍ଟମର୍ଟମ୍ର 6 ଘଣ୍ଟା ପୂର୍ବରୁ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଗତ 12 ତାରିଖରେ ରାତିରେ ସୌମ୍ୟ ଓ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ପଣ୍ଡା ସରକାରୀ କ୍ୱାର୍ଟରରେ ଥିଲେ। ରାତି ପ୍ରାୟ 9ଟା ବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଏନେଇ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଡ଼ୋଶୀଙ୍କୁ ସୂଚନା ଦେଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ନିଆଯାଇଥିଲା ଓ କଟକ ମେଡିକାଲକୁ ନିଆଯାଇଥିଲା। ସେଇଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା 13 ତାରିଖରେ। ତେବେ ସୌମ୍ୟଙ୍କ ଶରୀରରେ କେମିତି ଲାଗିଥିଲା ନିଆଁ, ଏହାକୁ ନେଇ ବିଦ୍ୟାଭାରତୀ ମୁହଁ ଖୋଲିନଥିଲେ, ଯାହାକୁ ନେଇ ବର୍ତ୍ତମାନ ସୌମ୍ୟଙ୍କ ପରିବାର ବିଦ୍ୟାଙ୍କ ବିରୁଦ୍ଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ମାନସିକ ଚାପ, DFO ସଂଗ୍ରାମ କିଶୋରୀ ବେହେରାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିବା ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏମିତି ବହୁତ କିଛି ଚାଲିଛି କଥା, ଘଟଣା ଓ ଦୁର୍ଘଟଣା, କିନ୍ତୁ ବର୍ତ୍ତମାନ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ କୁହାଯାଉଥିଲା କି ବିଷକ୍ରିୟା କଥା, ସେଥିରେ ସମ୍ପୂର୍ଣ୍ଣ ପୁନଚ୍ଛେଦ ପକାଇଛନ୍ତି ଡାକ୍ତର। କୌଣସି ବିଷକ୍ରିୟା ହୋଇନାହିଁ, କେବଳ ତାଙ୍କର 95% ପୋଡ଼ିଯାଇଛି ତାଙ୍କର ଦେହ, ଆମେ କହିପାରିବା ଶରୀର ପୋଡ଼ିଯାଇଥିଲା ଏଇ ନିଆଁ ଲାଗିବା କାରଣରୁ। ପାକସ୍ଥଳୀ ଖାଲି ଥିଲା, ସେଥିରୁ କୌଣସି ଦୁର୍ଗନ୍ଧ ନଥିବା ଉଲ୍ଲେଖ ରହିଛି। ଆଉ ପୋଷ୍ଟମର୍ଟମ୍ର 6 ଘଣ୍ଟା ପୂର୍ବରୁ ହିଁ ସୌମ୍ୟଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ଅଛି। ତେଣୁ ଡାକ୍ତର ନିଶ୍ଚିତ ଭାବରେ ରିପୋର୍ଟକୁ ସଫାସଫା କରିଛନ୍ତି, ଯାହାଫଳରେ ଜଣାପଡ଼ିଛି ଏଇ କାରଣରୁ ହିଁ ମୃତ୍ୟୁ ହୋଇଥିଲା ବୋଲି ପୋଷ୍ଟମର୍ଟମ୍ ରିପୋର୍ଟ ପୁରା କହୁଛି, ଯାହା କହୁଛି। ତ କାରଣ ସମସ୍ତଙ୍କୁ ଜଣାଥିଲା ଯେ ପୋଡ଼ିଯିବା କାରଣରୁ ହିଁ ହୋଇଥିଲା, କୌଣସି ବିଷକ୍ରିୟା ହୋଇନାହିଁ, ଯେଉଁ ବିଷକ୍ରିୟା ପାଇଁ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଡାକ୍ତର। ଡାକ୍ତର ଦେଇଛନ୍ତି ପୋଷ୍ଟମର୍ଟମ୍ ରିପୋର୍ଟ, କାରଣ କଟକର ମର୍କତନଗର ଥାନାରୁ ପୋଷ୍ଟମର୍ଟମ୍ ରିପୋର୍ଟ ନେଇଛନ୍ତି ପରିବାର, ଯାହା 95% ପୋଡ଼ିଯାଇଥିବା କାରଣରୁ ହିଁ ରିପୋର୍ଟରେ ଉଲ୍ଲେଖ ରହିଛି। ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ ଲାଗୁଛି, ଆପଣ କେତେ ଦୂର ମାନେ ସାଟିସ୍ଫାଏଡ଼୍ ଅଛନ୍ତି ଏଇ କଥାରେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।